श्यामपुर रे गोटिए दरजी दोकान थिला। ताहार मालिक राजू जणे बदमाश स्वभावर लोक थिला। जदि ता दोकान को कौनसी महिला आसे तेबे से कौनसी प्रकारे खराब तरिकारे ताकु छुईबाकु चेष्टा करे। अरे भाउज, आपण जेउ सूट नेकि आसिछंती ताहा पुरुणा, आउ आपण कहउछंती एही मापर सूट तयारी करि दियो, एपरि कोन हेबो? एते मासरे आपणक अंटा साइज किछि त बड़ हेबो। जदि पुरुणा मापरे सूट तयारी करिबि तेबे ठीक हेबोनी। अच्छा ठीक अछि मापनियो, महिला जणक एतिकि कहिबा परे राजू आखिरे चमक आसीगला। पुणी राजू अध घंटा पर्यंत माप नेला। आउ जदि से किछि कहे, अरे राजू मास्टर केते माप नेउछ? राजू कहे, देखंतु भाउज, मो ना राजू मास्टर, मो कामरे मु केबे खिलाप करे नाही, ठीक रे माप नेले भलो सूट तयारी हेबो ना। पुणी से महिला चली जिबा परे ता भावना रे रहिगला। ओह कौन मस्त फिगर थिला बाउजंकर, ओहो बाह, भगवान कौन भाग्य खोलीछ मोर। निश्चय मु गत जन्मरे कौनसी भल कर्म करी जेउथिपाई मते दरजी कल। राजू महिलांको सह एपरि खराब नजरें देखुला। से ही श्यामपुर गाँव में विनीता नामक जणे रिटायर टीचर तांको झियो सीमा ओ पुओ विकास सह रहुथिला। विकास रो एबे किछि दिन पूर्वे शर्मिला नामक जणे झियो सह बाहाघर होइछि। शर्मिला बहुत सरल झियो थिला। गोटिए दिनर कथा, सकाळ समयरे शर्मिला ताहार सासुंकु नै चा देला। विनीता कहिला, बहु टिकिए रुह, तुमको किछि कहिबार अछि। शर्मिला कहिला, सबु किछि ठीक अछि ना मा? विनीता कहिला, अरे तू एते डरुछु काहिकि, एठारे बस। अच्छा शर्मिला, तो बाहागर दुई मास हेलानी, तू आउ केते दिन एपरि अढ़ना दे रहिबु? शर्मिला कहिला, मु बुझी पारिलिनी मा। विनीता कहिला, बहु तू आजिकाली जुगर, तेणु तू सालवार पिंधि पारु, मु तते किछि कहिबिनी। शर्मिला कहिला, किंतु मा मु तो सालवार आनिनी, मते लागिला बाहागर परे केवल साड़ी पिंधिबि। विनीता कहिला, एपरि भी कोन हेबो? पुणी विनीता ताहार झियो सीमा को डाकिला। सीमा आसीबा परे विनीता, सीता तोर जेउ पुरुणा सूट अछि ना ताहा तू तोर भाउज को दे दे, से राजू टेलर पाखरे सिलई करि नेब। सीमा कहिला, ठीक अछि मा, मु देउछि। सीमा ताहार पुरुणा सूट भाउज को दे कॉलेज चली गला। विनीता कहिला, बहु किछि दूर रे राजू टेलर रो दुकान, तुम्हें ता पाख को जाई सिलई नहीं आस। शर्मिला कहिला, मा मु कौन एकुटिया जीवि? विनीता कहिला, हाँ बहु चली जाओ, तुम्हें तो जानिछ मो आंठू दरज। पुणी शर्मिला सूट्र कपड़ा नहीं राजू टेलर पाख को गला। राजू ताकू देखि भाविला, ए किए आसुची, प्रथमे एहाकु तो मु केबे देखिनी। राजू बारंबार शर्मिला को देखुथाए। पुणी राजू कहिला, भाउज कुहंतु मु आपणकर कौन सेवा करिपारिबि? शर्मिला कहिला, एही सूट तयारी करिबार अछि। राजू कहिला, हाँ हाँ तयारी करिदेबा, किंतु किपरि करिबा, नॉर्मल ना पटियाला? शर्मिला कहिला, पटियाला माने? राजू कहिला, अरे आजिकाली ताहा बेसी चलुछि। पुणी राजू दुकान रे थिबा किछि सैंपल देखाइला। ताहा देखि शर्मिला पसंद कला एवं कहिला, हाँ यह ठीक हेब, एपरि तयारी करि दियो। पुणी राजू ताहार माप नेला। से बुझी जाइथिला ये सरल स्वभावर, तेणु राजू मने मने भाबुथाए, आज तो यार माप बहु समय पर्यंत नेबि, मजा आसीजीव। माप नेला बेले राजू बारंबार शर्मिला को छुंथिला। शर्मिला कहिला, भाई ए आपण कौन करुछंती, एपरि किए माप निए कि, छाड़ंतु छाड़ंतु। राजू कहिला, अरे कौन हैला भाउज, एपरि रागुछ काहीकि? शर्मिला कहिला, आपण किपरि आउ केते समयरो माप नेउछंती, केबे अटा को छुउछंती त केबे सेपटे छुई देउछंती। राजू कहिला, ए कौन कथा हैला, टेलर को माप नेबा पई एपट सेपट तो माप नेबा को पड़िबो ना। राजू ताहार भूल को लुचेइबा को चेष्टा करुथिला, किंतु शर्मिला सरल तो थिला, किंतु बुझीबा लोक थिला। देख मो आगरे नाटक कर नाही, मु सबु जानिछि, तुम्हें कौन करुथिल? राजू कहिला,
ମୁଁ ଚୁପଚାପ ଅଛି। ଏହାର ମାନେ ନୁହଁ ଯେ ସବୁ ଦୋଷ ମୋର। ଆରେ ମୁଁ ନୂଆ ଟେଲର ନୁହେଁ, ବହୁତ ମହିଳା ମୋ ପାଖରେ ସିଲେଇ କରନ୍ତି, ମୋର ବି ପରିବାର ଅଛନ୍ତି, ଯଦି ଆପଣ ସିଲେଇବେନି ତେବେ ଚାଲିଯାଆନ୍ତୁ। ଶର୍ମିଳା ସେଠାରୁ ଚାଲିଗଲା, ଆଉ ତା ଶାଶୁଙ୍କୁ ସବୁ କଥା କହିଲା। ତେବେ ବିନୀତା କହିଲା, ଆଚ୍ଛା ଠିକ୍ ଅଛି, ସୀମା ଆସିଯାଉ, ପୁଣି ଆମେ ତିନି ଜଣ ସେ ବଦମାସ ତରଜୀ ପାଖକୁ ଯିବା। ସୀମା ଆସିବା ପରେ ତିନି ଜଣ ଗୋଟିଏ ପ୍ଲାନ୍ କଲେ। ପୁଣି ସୀମା ସେ ଟେଲର ଦୋକାନକୁ ଗଲା, ଆଉ ସୁଟ୍ ସିଲେଇବାକୁ କହିଲା। ନିଜ ମନ୍ଦ ଅଭ୍ୟାସରେ ରାଜୁ ଟେଲର ସୀମାର ମାପ ନେଲା, କିନ୍ତୁ ଏସବୁ ଦୂରରେ ଥିବା ଶର୍ମିଳା ମୋବାଇଲରେ ରେକର୍ଡିଂ କରିନେଲା, ଆଉ ସେ ପୋଲିସକୁ ଫୋନ୍ କରି ଡକେଇଲା। ପୋଲିସ ପହଞ୍ଚିବା ପରେ ରାଜୁର ମୁହଁ ଶୁଖିଯାଇଥିଲା। ପୁଣି ଇନ୍ସପେକ୍ଟର ସାଗରିକା ରାଜୁକୁ ଗୋଟିଏ ଥାପଡ଼ ମାରି ସେ ଭିଡ଼ିଓ ଦେଖାଇଲା। ବଦମାସ, ତୁ ଏଇ କାମ କରୁଛୁ, ଥାନାକୁ ଚାଲ, ତତେ ଥାର୍ଡ଼ ଡିଗ୍ରୀ ଦେବି, ତୋ ଅଲାଜୁ କପଣ ଛାଡ଼ିଯିବ। ରାଜୁ ଟେଲରକୁ ଜେଲ୍ ହୋଇଗଲା। ବିନୀତାର ବହୁ ହୁଏତ ସରଳ ଥିଲା, କିନ୍ତୁ ସେ ଭୁଲ ବିପକ୍ଷରେ ଛିଡ଼ା ହେଲା। ସାଙ୍ଗମାନେ, ଆପଣ ବି ଭୁଲ କାମ ବିପକ୍ଷରେ ଛିଡ଼ା ହୁଅନ୍ତୁ, ଚୁପ୍ ରୁହନ୍ତୁ ନାହିଁ। ବଧୂ ବେଶରେ ସଜେଇ ହୋଇଥିବା ଝିଅକୁ କେଶବ କହିଲା, ଆରେ କେତେ ସୁନ୍ଦର ଲାଗୁଛି ମୋ ଝିଅ, ମୋତେ ତ ବିଶ୍ୱାସ ହେଉନି, କାଲି ଯେଉଁ ଝିଅକୁ ମୁଁ କାନ୍ଧରେ ଧରି ବୁଲୁଥିଲି ଆଜି ସେ ଶାଶୁଘରକୁ ଯାଉଛି। ସେହି ସମୟରେ ତାହାର ମା ପ୍ରମିଳା କହିଲା, ଆରେ ଶୁଣ, ବରାତ ଆସିଗଲାଣି, ଆଉ ତୁମେ ବାପ ଝିଅ ଏଠାରେ କଥାବାର୍ତ୍ତା କରୁଛ, ଶୀଘ୍ର ଚାଲ। ଏହିପରି କିଛି ସମୟ ମଧ୍ୟରେ ଅର୍ଚ୍ଚନା ଓ ରାଜେନ୍ଦ୍ରର ବାହାଘର ହୋଇଗଲା। ଆଉ ବିଦାୟୀ ସମୟରେ ଅର୍ଚ୍ଚନାର ବାପା କେଶବ କହିଲା, ସମୁଦି, ସମୁଦୁଣୀ, ଆଜିଠାରୁ ମୋ ଝିଅ ଆପଣଙ୍କୁ ଲାଗିଲା, ଯଦି ତାର କୌଣସି ଭୁଲ ହୁଏ ତେବେ ନିଜ ଝିଅ ଭାବି କ୍ଷମା କରିଦେବି। ଆରେ ସମୁଦି, ଆପଣ ଅଚିନ୍ତାରେ ରୁହନ୍ତୁ, ମୋ ବହୁ ନୁହେଁ, ଝିଅ ନେଇକି ଯାଉଛି। ପୁଣି ଅର୍ଚ୍ଚନା ଶ୍ୱଶୁର ଘର ଆସିଗଲା। ବାହାଘର ରାତିରେ ରାଜେନ୍ଦ୍ର କହିଲା, ଅର୍ଚ୍ଚନା, ମୁଁ ମୋ ବାପା ମାଙ୍କର ଗୋଟିଏ ବୋଲି ପୁଅ, କାମ ଯୋଗୁଁ ମୁଁ ଅଧିକ ସମୟ ସହରରେ ରହେ, ମୋତେ କଥା ଦିଅ, ତୁମେ ମୋ ବାପା ମାଙ୍କର ଯତ୍ନ ରଖିବ। ଅର୍ଚ୍ଚନା କହିଲା, ତୁମେ ଚିନ୍ତା କର ନାହିଁ, ମୁଁ ତାଙ୍କର ଧ୍ୟାନ ରଖିବି। ଅର୍ଚ୍ଚନା ହଁ ତ କରିଦେଲା, କିନ୍ତୁ ତା ମନରେ ଆଉ କିଛି ଅଲଗା ଭାବନା ଥିଲା। କିଛି ଦିନରେ ରାଜେନ୍ଦ୍ର ସହର ଚାଲିଗଲା, ତାପରେ ବହୁର କଥାବାର୍ତ୍ତା ବଦଳି ଗଲା। ବହୁ, ସନ୍ଧ୍ୟା ହେଲାଣି, ରୋଷେଇ କରିବୁନି କି? ଅର୍ଚ୍ଚନା କହିଲା, ମା, ଆଜି ମୋର ମୁଣ୍ଡ ବିନ୍ଧା ହେଉଛି, ପ୍ଲିଜ୍ ଆପଣ ରୋଷେଇ କରିଦିଅନ୍ତୁ ନା। ତୁ ମୋତେ ଆଗରୁ କହିଲୁନି କ'ଣ ପାଇଁ? ବହୁ, ତୁ ଯାଇ ଆରାମ କର, ମୁଁ ତୋ ପାଇଁ ଅଦା ଚା ନେଇ ଆସୁଛି। ସିଧା ସାଧା ଶାଶୁ ବିମଳା ବହୁର କଥାରେ ଫସିଗଲା, ଆଉ ବୋହୂକୁ ଚା ତିଆରି କରିଦେଲା। ପୁଣି ବିମଳା ତାହାର ବୋହୂକୁ ରୋଷେଇ କରି ଖାଇବାକୁ ବି ଦେଲା। ଅର୍ଚ୍ଚନା ଭାବିଲା, ମୋତେ ତ ଲାଗୁଥିଲା ବାକି ମହିଳାଙ୍କ ପରି ମୋ ଶାଶୁ ହେବେ, କିନ୍ତୁ ସେ ପୁରା ସିଧା ସାଧା। ଯେପରି ସମୟ ବିତୁଥିଲା, ବୋହୂର ହୁକୁମ ଦିନକୁ ଦିନ ବଢ଼ୁଥିଲା। ଯାହା ଦେଖି ଅର୍ଚ୍ଚନାର ଶ୍ୱଶୁର ଗଜଧର କହିଲା, ଆରେ ବହୁ, ତୁମର ବୁଢ଼ୀ ଶାଶୁ ସବୁଦିନ ରୋଷେଇ ଘରେ କାମ କରୁଛି, ଆଉ ତୁମେ ଏଠାରେ ଟିଭି ଦେଖୁଛ। ଅର୍ଚ୍ଚନା କହିଲା, ବାଃ, କାମ ଶାଶୁମା କରୁଛନ୍ତି, କିନ୍ତୁ ଆପଣଙ୍କୁ କଷ୍ଟ ଲାଗୁଛି, ଯଦି ଏତେ କଷ୍ଟ ଲାଗୁଛି ଆପଣ ଯାଇ ମାଆଙ୍କୁ ସାହାଯ୍ୟ କରନ୍ତୁ ନା। ଗଜଧର କହିଲା, ଆରେ ବହୁ ଥିବା ପରେ ଯଦି ଶାଶୁ କାମ କରିବ ଏହା ଶୋଭା ଦେବ କି? ଅର୍ଚ୍ଚନା କହିଲା, କାହିଁକି ବାପା, ଶ୍ୱଶୁର ଘରର ଦାୟିତ୍ୱ କ'ଣ ମୁଁ ଏକା ସମ୍ଭାଳିବି, ଏ ଘର ମୋ ସ୍ୱାମୀଙ୍କ ଟଙ୍କାରେ ଚଳୁଛି, ଆଉ ଆପଣମାନେ ତ ମାଗଣାରେ ଖାଉଛନ୍ତି। କାନ ଖୋଲିକି ଶୁଣନ୍ତୁ, ଆପଣ ବଜାର ଯିବେ ଏବଂ ଘରର ବଗିଚା ଦାୟିତ୍ୱ ଆପଣ ନେବେ, ବୁଝିପାରିଲେ ନା? ବୋହୂର ବ୍ୟବହାର ଦେଖି ବୁଢ଼ା ଶ୍ୱଶୁର ଚୁପ୍ ହୋଇଗଲା। ଶେଷରେ ବୁଢ଼ା ଶାଶୁ ଶ୍ୱଶୁର ବୋହୂର ଇସାରାରେ ନାଚିଲେ। ଏହିପରି ଗୋଟିଏ ଦିନ ବିମଳା, ବହୁ, ଏତେ ସଜବାଜ ହୋଇ କୁଆଡ଼େ ଯାଉଛୁ କି? ଅର୍ଚ୍ଚନା କହିଲା, ମୋତେ ଜଣାଥିଲା ତୁମେ ନିଶ୍ଚୟ କହିବ, ଶୁଣ, ମୁଁ ମୋର ବାପ ଘରକୁ ଯାଉଛି, ଯଦି ଆସିଲା ବେଳେ କିଛି ବି ଜିନିଷ ଏପଟ ସେପଟ ଦେଖେ ତେବେ ଜାଣିବ। ଏହା କହି ଅର୍ଚ୍ଚନା
ବାପ ଘରକୁ ଗଲା। ଆଉ ସେଠାରେ ପହଞ୍ଚି ସେ ଦେଖିଲା ତାହାର ମା ରୋଷେଇ କରୁଛନ୍ତି। ତାଙ୍କୁ ସେ ରୋଷେଇରୁ ଘୁଞ୍ଚେଇ ନିଜେ ରୋଷେଇ କଲା। ଆଉ ଖାଇବା ସମୟରେ କେଶବ କହିଲା, ଝିଅ ତୋର ଶାଶୁ ଶ୍ୱଶୁର କେମିତି ଅଛନ୍ତି? ଅର୍ଚ୍ଚନା କହିଲା, ବାପା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଆସିଲି, ଆଉ ଆପଣମାନେ ମୋ ଶାଶୁ ଶ୍ୱଶୁରଙ୍କୁ କ'ଣ ପଚାରୁଛନ୍ତି? ପ୍ରଥମେ ଖାଇକି କୁହନ୍ତୁ ମୋ ରୋଷେଇ କେମିତି ହୋଇଛି। ଅର୍ଚ୍ଚନା ତାହାର କଥା ବଦଳାଇ ଦେଲା। ଏହିପରି ଅର୍ଚ୍ଚନା ପ୍ରତିଦିନ ତାର ବାପା ମାଆଙ୍କୁ କେବେ ସପିଂ କରେଇ ନିଏ ତ କେବେ ଡିନର ପାଇଁ। ଅର୍ଚ୍ଚନା କହିଲା, ମା ବାପା ଏଠାରେ ଦୁଇ ଦିନ କିପରି କଟିଗଲା ଜଣା ପଡ଼ିଲାନି। ଆଚ୍ଛା ହଉ, ମୁଁ ମୋର ଶ୍ୱଶୁର ଘରକୁ ଯାଉଛି। ଏହା କହି ଅର୍ଚ୍ଚନା ଶ୍ୱଶୁର ଘରକୁ ଗଲା। ଆଉ ସେଠାରେ ପହଞ୍ଚି ନିଜ ଶାଶୁ ଶ୍ୱଶୁରଙ୍କୁ ଟିଭି ଆଗରେ ବସିଥିବାର ଦେଖି ରାଗରେ ଟିଭି ବନ୍ଦ କରିଦେଲା। ଗଜଧର କହିଲା, ଆରେ ବୋହୁ ତୁମେ ଆସିଗଲ। ଅର୍ଚ୍ଚନା କହିଲା, କାହିଁକି ମୁଁ ଆସିନଥାନ୍ତି କି? କିଛି ଦିନ ପାଇଁ ମୁଁ ମୋର ବାପ ଘରକୁ ଚାଲିଗଲି ବୋଲି ତୁମେମାନେ ଆରାମରେ ଟିଭି ଦେଖି ବିଜୁଳି ବିଲ୍ ବଢ଼ାଉଛ। ଆରେ ବୁଢ଼ୀ ଦେଖୁଛୁ କ'ଣ, ଯାଇକି ମୋ ପାଇଁ ଚା ନେଇ ଆସ। ଏହିପରି ସମୟ ବିତି ଚାଲିଲା। ଆଉ ବୋହୁର ଭେଦଭାବ ଦିନକୁ ଦିନ ବଢ଼ୁଥିଲା। ଯେଉଁପଟେ ବୋହୁ ଶାଶୁ ଶ୍ୱଶୁରଙ୍କର ଫାଇଦା ଉଠାଇ ଘରର କାମ କରାଉଥିଲା, ତେବେ ଅନ୍ୟପଟେ ନିଜ ବାପା ମାଆଙ୍କୁ ଦାମୀ ଉପହାର ଦେଉଥିଲା। ଏପରି ଗୋଟିଏ ଦିନ ଯେତେବେଳେ ଅର୍ଚ୍ଚନା ବାପ ଘରକୁ ଯାଇଥିଲା, ସେହି ସମୟରେ ରାଜେନ୍ଦ୍ର ସହରରୁ ଆସିଲା। ଆରେ ଏ କ'ଣ, ତୁମର ବୋହୁ ଥାଉ ଥାଉ ତୁମେ କାହିଁକି କାମ କରୁଛ? ନିଜ ବାପା ମାଆଙ୍କ ଲୁହ ଆଉ ସମସ୍ତ କଥା ଶୁଣି ରାଜେନ୍ଦ୍ର ରାଗିଯାଇ ତାହାର ଶ୍ୱଶୁର ଘରେ ପହଞ୍ଚିଲା। ଆଉ କହିଲା, ଅର୍ଚ୍ଚନା ମୁଁ ତୁମକୁ ଭରସା କରି ମୋ ବାପା ମାଆଙ୍କ ଦାୟିତ୍ୱ ତୁମକୁ ଦେଇଥିଲି, କିନ୍ତୁ ତୁମେ ଶାଶୁ ଶ୍ୱଶୁରଙ୍କୁ ଭେଦଭାବ କରି ଦେଖାଇଦେଲ କି ଶାଶୁ ଶ୍ୱଶୁର କେବେ ବାପା ମାଆ ହୋଇପାରିବେନି। କେଶବ କହିଲା, ଆରେ ଜ୍ୱାଇଁ ପୁଅ ତୁମେ ଏପରି କାହିଁକି କହୁଛ? ପୁଣି ରାଜେନ୍ଦ୍ର ସମସ୍ତ କଥା କହିଲା। ଯାହା ଶୁଣି କେଶବ କହିଲା, ଅର୍ଚ୍ଚନା ତତେ କ'ଣ ଲାଗିଲା? ତୋ ଭୟ ଯୋଗୁଁ ସେମାନେ ସବୁ ସହିଯାଉଥିଲେ। ତୋ ଶ୍ୱଶୁର ମୋତେ କଥା ଦେଇଥିଲେ, ତେଣୁ ସେ ସବୁ ସହିଯାଉଥିଲେ। ମୋତେ ଦୁଃଖ ଲାଗୁଛି ତୁ ଜଣେ ବୋହୁର ଦାୟିତ୍ୱ ତୁଲେଇ ପାରିଲୁନି। ନିଜ ବାପାଙ୍କ କଥା ଶୁଣି ଅର୍ଚ୍ଚନା ଆଖିରେ ଲୁହ ଆସିଗଲା। ଆଉ ସେହି ସମୟରେ ସେ ତାର ଶ୍ୱଶୁର ଘରକୁ ଗଲା। ଆଉ କହିଲା, ବାପା ମା ମୋତେ କ୍ଷମା କରିଦିଅନ୍ତୁ, ଯାହାକୁ ମୁଁ ପୂଜା କରିବା କଥା ସେମାନଙ୍କୁ ମୁଁ ଚାକର କଲି, ମୋତେ କ୍ଷମା କରିଦିଅନ୍ତୁ। ଆଉ ଆଜିଠାରୁ ମୁଁ କଥା ଦେଉଛି ତୁମର ଝିଅ ହୋଇ ରହିବି।